సంస్కార్ సంపసంగా సోమనప్పు ପବିତ୍ର ଘୋଷଯାତ୍ରା ଅବସରରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶ୍ରୀକ୍ଷେତ୍ର ମଙ୍ଗଳମୟ। ତା ପୂର୍ବରୁ ମୋର ଗୋଟିଏ ଛୋଟ ଅନୁରୋଧ, ଯଦି ଆପଣମାନଙ୍କୁ ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ, ତାହେଲେ ସନ୍ତୋଷ ଶୁଣିବା। କହନ୍ତି ଗୁଣ୍ଡିଚାରାଣୀ ଆସ ଶ୍ରୀକ୍ଷେତ୍ର ମୂଳମୟୀରେ ନୀଳମଣି, ଆସ ଆସ ବେଳୁ ପାଣିରେ ନୀଳମଣି, ମାତା ଜଳେ ସୁଖ ସବୁ।